ମହାନଦୀରେ ଛତିଶଗଡ଼ରୁ ଓଡ଼ିଶାକୁ ଭାସି ଆସିଲେ ବୃଦ୍ଧା। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ବୃଦ୍ଧା ଜଣକ ଜୀବିତ ଅଛନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ମଧ୍ୟ ଅଛନ୍ତି। ଏହି ବୃଦ୍ଧା ଜଣକ ହେଉଛନ୍ତି ଛତିଶଗଡ଼ ରାୟଗଡ଼ ଜିଲ୍ଲା ସିରିଆ ଥାନା ଅଧୀନ ପଞ୍ଚଧାର ଗ୍ରାମର ସୁମିତ୍ରା ମାଳି, ବୟସ 70 ବର୍ଷ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଧୀନ ମହୁଲପାଲି ବ୍ରିଜ୍ରେ ସୁମିତ୍ରା ଲାଗି ରହିଥିଲେ। ଶୁକ୍ରବାର ସକାଳ 6ଟାରେ ମତ୍ସ୍ୟଜୀବୀମାନେ ଖବର ପାଇ ତାଙ୍କୁ ଉଦ୍ଧାର କରିଥିଲେ। ଆଉ ତାଙ୍କଠୁ ପରିବାରର ଠିକଣା ବୁଝି ଘର ଲୋକଙ୍କୁ ଖବର ପଠାଇଲେ। ତାଙ୍କ ପୁଅମାନେ ମଧ୍ୟ ଆସି ତାଙ୍କୁ ଘରକୁ ନେଇଛନ୍ତି। ଏନେଇ ସୁମିତ୍ରା କହିଛନ୍ତି, ସେ ଗୁରୁବାର ସନ୍ଧ୍ୟାରେ ପଡ଼ି ଗାଁ ଝିଅ ଘରକୁ ଯାଉଥିବା ବେଳେ ସୁରଜଗଡ଼ସ୍ଥିତ ବ୍ରିଜ୍ ଉପରୁ ଅସାବଧାନତା ବଶତଃ ତଳକୁ ଖସି ପଡ଼ିଥିଲେ। ଫଳରେ ମହାନଦୀର ବନ୍ୟା ଜଳରେ 15 କିଲୋମିଟର ଭାସି ଆସି ଓଡ଼ିଶାର ତଳମୁଣ୍ଡରେ ଥିବା ମହୁଲପାଲି ବ୍ରିଜ୍ରେ ଲାଗିଥିଲେ। ଶୁକ୍ରବାର ସକାଳେ ନଦୀରେ ମାଛ ଧରୁଥିବା ବେଳେ ମତ୍ସ୍ୟଜୀବୀମାନେ ମହୁଲପାଲି ବ୍ରିଜ୍ ତଳେ ଜଣେ ମଣିଷର ଡାକ ଶୁଣିବାକୁ ପାଇଥିଲେ। ହେଲେ ସେମାନେ ପ୍ରଥମେ ଡରିଯାଇ ସେଠାକୁ ଯିବାକୁ ସାହସ କରିନଥିଲେ। ପରେ ମହୁଲପାଲି ଗ୍ରାମର ମତ୍ସ୍ୟଜୀବୀ ଚିନ୍ତାମଣି ମାଝି ସାହସ ଜୁଟାଇ ନଦୀର ପ୍ରଖର ସ୍ରୋତରେ ଡଙ୍ଗା ଧରି ବ୍ରିଜ୍ ନିକଟରେ ପହଞ୍ଚିଥିଲେ। ଆଉ ଖମ୍ବରେ ଲାଗିଥିବା ବୃଦ୍ଧାଙ୍କୁ ଡଙ୍ଗାରେ ଉଦ୍ଧାର କରି କୂଳକୁ ଆଣିଥିଲେ। ତାପରେ ତାଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ଏହି ଖବର ପ୍ରଚାର ହେବା ପରେ ଉଦ୍ଧାରକାରୀ ମତ୍ସ୍ୟଜୀବୀଙ୍କୁ ବିଭିନ୍ନ ସଂଗଠନ ତରଫରୁ ଭୁରି ଭୁରି ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।